ଜୟ ଜଗନ୍ନାଥ। ଆମେ ଯୋଉ ପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଆଳତି କରୁଛନ୍ତି, ସନ୍ଧ୍ୟାବେଳେ ଆଳତି କରୁଛନ୍ତି, ସକାଳେ ଆଳତି କରୁଛନ୍ତି, ମଧ୍ୟାହ୍ନରେ ଆଳତି କରୁଛନ୍ତି, ରାତ୍ର ସମୟରେ ଆଳତି କରୁଛନ୍ତି, ତାର କାମ କଣ? କଣ ପାଇଁ ଆଳତି କରାଯାଏ ପ୍ରଭୁଙ୍କ ପାଖରେ? ସେଇ ଜିନିଷଟା ନ କଲେ କଣ ହବନି? କଣ ପାଇଁ କରାଯାଏ? ଭକ୍ତମାନେ ସବୁବେଳେ କର୍ପୂର ଟିକେ ନେଇକି ଆସନ୍ତି ପ୍ରଭୁଙ୍କ ପାଖରେ ଆଳତି କରିବା ପାଇଁ। କଣ ପାଇଁ ଆଣିଥାନ୍ତି? ତାର ମୁଖ୍ୟ କାରଣ ହଉଛି, ରହସ୍ୟ କଣ ହଉଛି, ଆଜି ଆମେ ଜାଣିବା ଯେ ପ୍ରଭୁ ହେଉଛନ୍ତି, ପ୍ରଭୁଙ୍କର ଆଖି ସବୁବେଳେ ଖୋଲି ନଥାଏ। ପ୍ରଭୁଙ୍କ ଆଖି ସବୁବେଳେ ବ୍ରହ୍ମ ଯୋଗରେ ପ୍ରଭୁ ଥାନ୍ତି। ପରମାତ୍ମା ତ ସିଏ ପରମାତ୍ମା, ସବୁବେଳେ ସେ ବ୍ରହ୍ମ ଯୋଗରେ ଲୀନ ହେଇକି ଥାନ୍ତି। ପ୍ରଭୁଙ୍କର ଆଖି ସବୁବେଳେ ଖୋଲି ନଥାଏ। ସେଥିପାଇଁ ତାଙ୍କ ପ୍ରଭୁଙ୍କର ଆଖି ସବୁବେଳେ ପତା ପଡିନଥାଏ। ପ୍ରଭୁଙ୍କର ଆଖି ସବୁବେଳେ ଖୋଲି ନଥାଏ। ଅଗ୍ନି ହେଉଛନ୍ତି ଦେବତାମାନଙ୍କର ହବିର୍ବାହନ ଦୂତ। ସେ ଯୋଉ ଆଳତି କରାଯାଏ, ଆଳତି କରିବା ଦ୍ୱାରା ପ୍ରଭୁଙ୍କର ଆଖି ଉନ୍ମୀଳନ ହୋଇଥାଏ। ଉନ୍ମୀଳନ ହେବା ଦ୍ୱାରା ପ୍ରଭୁ ସମସ୍ତଙ୍କର ଭକ୍ତଙ୍କର ଦୁଃଖ ଜାଣିକି ପ୍ରଭୁଙ୍କ ସମସ୍ତଙ୍କୁ ଆଶିଷ ପ୍ରଦାନ କରିଛନ୍ତି। ଆଘ୍ରାଣହଂ ମୁକ୍ତିଦାହଂ। ସେ ଆଳତିକୁ ଯୋଉମାନେ ଆଘ୍ରାଣ କରନ୍ତି, ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ଦୂରୀଭୂତ ହୋଇପାରନ୍ତି। ଜୟ ଜଗନ୍ନାଥ।